ଆସିଛି ସେ ଦଶାନନ ସାହାଣୀକୁ ସବୁ କଥା ଜଣେଇଦେବି। ମନ୍ଦାକିନୀ ଭାଉଜର ଇଜ୍ଜତ ରାମ ଭାଇ ନେଇନଥିଲେ, ନେଇଥିଲା ସେ ବିଲା ମଧିରା। ଆଉ ଜାଣିଛ ପା ମନ୍ଦାକିନୀ ଭାଉଜ ଗର୍ଭରେ ସେ ବିଲା ମଧିରା ରୌରସର ଛୁଆ ବଢିଛି। ଛୁଆ ଏ କଥା ମୁଁ ନିଜେ ଶୁଣିଛି ବାପା। ସେ ବିଲା ମଧିରା ମଦ ପିଇ ବାଉଳଉଥିଲା ବେଳେ ସବୁ କଥା ମୁଁ ରେକର୍ଡିଂ କରିଛି। ଆଉ ସେ ସବୁ କଥା এই মোবাইল ଅଛି। এই নে লোকা हाँ तमें सब सुने दो मुझे काटिया मैं तेरी दुश्मन दुश्मन तू मेरा मैं ना किनको सवेरा मैं ना किनको सवेरा यहाँ पुरपुरे बाउंस होता ना उठाने मुझसे भागो देते दशानन सीताहरण कर अशोक वनरे रखी मारदे सीता ठार जानकी उद्धार योजना कौशल प्रस्तुत जारी रही पूर्वर ओ रास्ता मारुतिटा को सबदिन हटाई ନା ମୁଁ ତାକୁ ସେଇଟା ଧରି ପାରିବିନି। ମୁଁ ଏ ରେକର୍ଡଟା ସେ ଦଶାନନ ସାହାଣୀକୁ ଦେବି। कौन दशानन साहाणी दो अबे फलरे पहुंची से रेकॉर्डटा मते फेरे दे सळा भारत गदा भाबी मोरम पारू गुली मारिलु भारत विस्फोरण होला फलरे पहुंची से रेकॉर्डटा मते फेरे दे ନା ନା ମୁଁ ତତେ ଦେବିନି। ନା एला मखिरा सोपुरे रास्ताने ए अनरे कौची से रेकॉर्डटा मते दे ना ना ମୁଁ ତତେ ଦେବିନି। अनरे कौची से रेकॉर्डटा ନା ନା ମୁଁ
미쳐 거기서 미쳐 자리비리가 하는데 근데 그만 끌려 거기서 Se como me hago como para no me digan déjalo. 왜니까 ଏଠି ବାପାତି ସାଥେ ଆଶ୍ରମ ଚଲେଇଛି ଗୋଟେ ନାଇଁ କି ହ୍ୟାଲୋ ସେଟା କଣ ବା ଦେ ସେ ଛୁଆଟା କଣ ଆଗ ସେଟା କଣ ଅଛି ଧରିଥିବ ଛୁଆ କାହାର କଣ ଏ ଛୁଆର ବାପ ହଉଛୁ ତୁ ଦୁନିଆ ଲୋକ ଦୌଡ଼ି ଧୂପ ପକେଇଲେ ସେଥିରେ ଅଠାଟା ମୋ ମୁଣ୍ଡ ଉପରେ ବଳୁଛି ଯଦି ସେ ଛୁଆର ବାପା ମୁଁ ତାହେଲେ ସେ ଛୁଆର ବାପେ ଏଇକି ତାକୁ ମାରେ ତାକୁ ଛୁଇଁବା ତ ଦୂରର କଥା ତୁ ଖାଲି ତା ଦେହରେ ହାତ ଦେଇଦେ ତ ଅବସ୍ଥାଟା ମୁଁ କଣ କରୁଛି ଦେଖିବୁ ହାତ ଦିଟା ତ ନାହିଁ କରିବୁ କଣଟା ଟିକେ କହିଲୁ ମତେ କଣଟା କରିଦେବୁ ତୁ ଜାଣିପାରୁନୁ ମୁଁ ତ ସିନିୟର ଅଫିସର କେବେ ଥିଲୁ ତୁ ମୋ ସିନିୟର ଅଫିସର ଆଉ ମୁଁ ଥିଲି ତ ଜୁନିୟର ଅଫିସର ଛଡ଼ା ଏବେ ହଉଛୁ ତୁ ଗୋଟେ କାମୁଡା କୁକୁର ଆଉ ମୁଁ ହଉଛି ତ ଘାତକ बेईमान विश्वासघातक रक्षणे भक्तिक छाड़ीछु अरे सुरक्षा दबाना बाहर निजे लुटुछु आज मु तते सुन से भूल मु भी से भूल करबी छाते बोलू करे जम्मा छाड़ो ताको आनी दियो छाड़ी भी नहीं हराम दादा अरे
ଆଉ ଏକ ରାକ୍ଷସର ନିପାତରେ ପୁରୁଷ ମୁକ୍ତ ହୋଇଗଲେ ଧରଣୀ ମା। ମତେ କ୍ଷମା କରିଦିଅ ମୋ ନାଗିନୀ। ମୁଁ ତୁମକୁ ଚିହ୍ନି ନ ପାରି ବହୁତ ବଡ଼ ଭୁଲ କରିଛି। ଚାଲ ଆମେ ଘରକୁ ଫେରିଯିବା। ମୁଁ ତାକୁ ବାପାର ଅଧିକାର ଦେବି। ଆରେ ସିଏ ସିନା ମୋର ସବୁ ସୃଷ୍ଟି ନୁହେଁ, ତୁମ ଗର୍ଭରୁଟ ସୃଷ୍ଟି। ଚାଲ ମୋ ନାଗିନୀ, ଦିଅ ଦିଅ ସେ ପିଲାଟିକୁ ମୋ ହାତରେ ଦିଅ। ତମେ ବ୍ୟସ୍ତ ହୁଅନି ମା, ମୁଁ ପରେ ଆସି ମୁଁ ପୁଣି ଥରେ ତୁମ ସଂସାର କେବେ ଉଜୁଡ଼ି ଯିବାକୁ ଦେବିନି। ତମେ ବ୍ୟସ୍ତ ହୁଅନି, ପୋଲିସ ସାମ୍ନାରେ ମୁଁ ମୋ ନିଜକୁ ଦୋଷୀ ସାବ୍ୟସ୍ତ କରିଦେବି। ଆରେ ଗୋଟେ ଭଉଣୀ ପାଇଁ ପରା ତା ଭାଇ କର୍ତ୍ତବ୍ୟ କରୁଛି। ଯାଅ ମା ଯାଅ, ତମ ସ୍ୱାମୀ ସଂସାରକୁ ନେଇ ତମେ ଖୁସିରେ ସଂସାର କର। ଆରେ ଯାଅ।